ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁରେନ। ଆଜି ଆପଣଙ୍କୁ ଦୁଇଟା କ୍ୱେଶ୍ଚେନ୍ ଓ ଆନ୍ସର୍ ତାର ମଧ୍ୟ ମୁଁ କହିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋର ଗାଁ ଗାଉଁଲି ଜଙ୍ଗଲୀ କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣମାନେ ଦେଖି ଉପଭୋଗ କରିପାରିବେ। ସୋ ଭିଡ଼ିଓଟି ଷ୍ଟାର୍ଟ କରୁଛି। ନମ୍ବର 1 କ୍ୱେଶ୍ଚନ୍ଟି ହେଉଛି, ଆପଣ ଯଦି ଯାଉଛନ୍ତି କୌଣସି ବସ୍ରେ କିମ୍ବା କେଉଁ ବସଷ୍ଟାଣ୍ଡରେ ଠିଆ ହେଇ ପଡ଼ିଛନ୍ତି କି କୌଣସି ଗାଁକୁ ଆପଣ ଯାଇଛନ୍ତି, ସାହି ପଡ଼ିଶା ସାଙ୍ଗ ଭାଇମାନଙ୍କ ସହ ବସି ପଡ଼ିଛନ୍ତି, କେହି ବି ଆପଣଙ୍କୁ ପଚାରି ଦେଇପାରେ କି ଭାଇ, ଆପଣ କେଉଁଠି ରହୁଛନ୍ତି, ଆପଣଙ୍କ ଘର କେଉଁଠି, କେତେ କ୍ଲାସ୍ ପାଠ ପଢ଼ୁଛନ୍ତି, ପାଠ ପଢ଼ିଛନ୍ତି ନା ମୂର୍ଖ ଅଛନ୍ତି? ଆପଣ ଯଦି ପଢ଼ିଥିବେ, ନିହାତି ତ କହିବେ ନା, ହଁ, ମୁଁ ପାଠ ପଢ଼ିଛି। ଆଚ୍ଛା, ତୁମେ କେତେ କ୍ଲାସ୍ ପାଠ ପଢ଼ିଛ? ତୁମେ କହିବ ନା, ମୁଁ ଦଶମ ପଢ଼ିଛି କି +2 କରିଛି। ଏମିତି ଲୋକ ଅଛନ୍ତି କି ଆପଣଙ୍କୁ ହଠାତ୍ କିନି ପ୍ରଶ୍ନ ପଚାରିଦେବେ, କିଛି ବୁଝାସୁଝା ନାହିଁ। କହିବେ, ତୁମେ ଯଦି ଏତିକି ପାଠ ପଢ଼ିଛ ଭାଇ, ଗୋଟେ ପ୍ରଶ୍ନର ଉତ୍ତର କହିଲ କି ଏ ବି ସି ଡ଼ି 26ଟା, ଏ ବି ସି ଡ଼ି 26ଟା ଯେଉଁ ଆମର ବର୍ଣ୍ଣମାଳା ରହିଛି, ତାହାର ଏକ ଟ୍ରାନ୍ସଲେସନ୍ କରିକି ଦେଖାଅ। ତୁମେ ତ ଜାଣିନଥିବ ଯଦି ଆଗରୁ, ନିହାତି ଚୁପ୍ ହେଇ ରହିଯିବ, ଆନ୍ସର୍ ଦେଇପାରିବନି। ଏହାର ଆନ୍ସର୍ ଅତି ସହଜ, କାରଣ ଏହା ଯେଉଁ ଭାଇମାନେ କମ୍ପ୍ୟୁଟର କରୁଥାନ୍ତି, ସେଇମାନଙ୍କୁ ଭଲ ଭାବରେ ଜଣାଥାଏ। ଯେଉଁମାନେ କମ୍ପ୍ୟୁଟର କରିନଥାନ୍ତି, କମ୍ କ୍ଲାସ୍ ପାଠ ଛାଡ଼ିକି ରହିଯାଇଥାନ୍ତି, ସେମାନଙ୍କୁ ଭଲ ଭାବରେ ଜଣା ନଥାଏ। କେହି କେହି ଭାଇମାନେ ଏହାକୁ ଶୁଣିକି ମଧ୍ୟ ଶିଖି ଯାଇଥାନ୍ତି। ତ ଏହାର ଆନ୍ସର୍ଟି ହେଉଛି, "A quick brown fox, a quick brown fox jump over the lazy dog." ଏହା ହେଉଛି ସେଇ ଟ୍ରାନ୍ସଲେସନ୍ ଯେଉଁଠି ଏ ବି ସି ଡ଼ି ଆମର 26ଟା ଯାକ ବର୍ଣ୍ଣମାଳା ବାହାରି ପାରିବ। ତ କ୍ୱେଶ୍ଚନ୍ ନମ୍ବର 2, ଏମିତି ଲୋକ ଅଛନ୍ତି କି ଗାଁ ଗାଉଁଲି ଲୋକ, ଯାହାକି ତୁମେ ଯଦି କୌଣସି ଗାଁ ଗାଉଁଲିକୁ ବୁଲି ଯାଇଛ, ଆମର ଢଗ ଢମାଳି ବୋଲି ଗୋଟେ କ୍ୱେଶ୍ଚନ୍ ଥାଏ। ଯେମିତିକି ମୁଁ ଏଇ କ୍ୱେଶ୍ଚନ୍ଟି କହୁଛି। କ୍ୱେଶ୍ଚନ୍ଟି ହେଉଛି, ଆସିଲା କାଳିଦାସ ପଚାରିଲା ମୋତେ, 12ରୁ 30 ଗଲେ ଆଉ ରହିବ କେତେ? ତୁମେ ତ ଚିନ୍ତାରେ ପଡ଼ିଯିବ କି 12ରୁ 30 ତ ଯିବନି, ସେତିକି ତ ସଂଖ୍ୟା ନାହିଁ, ପୁଣି ଫେଡ଼ିଅଣ କେମିତି ହେବ କି 12ରୁ 30 ଯିବ, ଆଉ ରହିବ ପୁଣି କେତେ? ତ ଏହାର ଆନ୍ସର୍ ଥାଏ କି 12ଟା ମାସ ବା ଗୋଟିଏ ବର୍ଷ, 12 ମାସରୁ 30ଟି ଦିନ ଗଲା ମାନେ ଆଉ ରହିବ କେତେ? ତାହାର ଆନ୍ସର୍ ହେଉଛି 11। ତ ଏହା ଥିଲା ଦୁଇଟା କ୍ୱେଶ୍ଚନ୍ ଓ ଆନ୍ସର୍। ତ ଭିଡ଼ିଓଟି କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବ। ତ ମୋତେ ପୁଣି ଆଉ ଏମିତି ନୂଆ ନୂଆ କ୍ୱେଶ୍ଚନ୍ ଆନ୍ସର୍ ଆପଣମାନଙ୍କ ପାଖକୁ ନେଇ ଆସିବା ପାଇଁ ଇଣ୍ଟରେଷ୍ଟ ବଢ଼ିବ। ସୋ ରହୁଛି, ଆଗାମୀ ଭିଡ଼ିଓରେ ଦେଖା ହେବା।